ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଲିପ୍ସା। ଆପଣମାନେ ଦେଖୁଛନ୍ତି ଉତ୍କଳ ଜନନୀ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁମାନେ, ଆଜି ଆମେ କଥା ହେବା ଟିକଟକ୍ର ବ୍ୟାନ୍ ସମ୍ବନ୍ଧରେ। ଏହି ଭିଡ଼ିଓରେ ଜାଣିବା ଟିକଟକ୍ କ'ଣ ପାଇଁ ବ୍ୟାନ୍ ହେବାକୁ ଯାଉଛି। ଯେମିତିକି ଆମେ ସମସ୍ତେ ଜାଣିଛୁ, ଟିକଟକ୍ ଗୋଟିଏ ଚାଇନା ଆପ୍। କିଛି ଦିନ ପୂର୍ବରୁ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ଅପଲୋଡ୍ ହୋଇଥିଲା, ଯାହା ଥିଲା ଗୋଟିଏ ଫେମସ୍ ୟୁଟ୍ୟୁବର କ୍ୟାରିମିନିଟିଙ୍କ ଗୋଟିଏ ଭିଡ଼ିଓ, ଯାହା ଏତେ ଭାଇରାଲ ହୋଇଥିଲା ଯେ ୟୁଟ୍ୟୁବର ରେକର୍ଡ ଭାଙ୍ଗି ଦେଇଥିଲା। କ୍ୟାରିମିନିଟି ରୋଷ୍ଟେଡ୍ ଭିଡ଼ିଓ ବନାନ୍ତି, କିନ୍ତୁ ଏଇ ଭିଡ଼ିଓକୁ ବହୁତ ଟିକଟକ୍ ୟୁଜରମାନେ ରିପୋର୍ଟ ମାରିଥିବାରୁ ୟୁଟ୍ୟୁବ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲା। ସେ ଭିଡ଼ିଓରେ ଏମିତି କିଛି ଭୁଲ ନଥିଲା, ହେଲେ ମଧ୍ୟ ୟୁଟ୍ୟୁବ ଡିଲିଟ୍ କରିଦେଇଥିଲା। ସେ ଦୃଷ୍ଟିରୁ ଯଦି ଦେଖିବା, ଟିକଟକ୍ରେ କିଛି ଖରାପ ଭିଡ଼ିଓ ମଧ୍ୟ ଅପଲୋଡ୍ ହୁଏ, ଯାହା ଟିକଟକ୍ ସେ ଭିଡ଼ିଓ ଗୁଡ଼ିକୁ ପ୍ରମୋଟ ମଧ୍ୟ କରିଦିଏ, ଭାଇରାଲ ମଧ୍ୟ କରିଦିଏ। ଟିକଟକ୍ ଗୋଟିଏ ଚାଇନା ଆପ୍। ଏହାକୁ ଭାରତ ଏବଂ ୟୁଏସଏ ର ଅଧିକ ଲୋକ ବ୍ୟବହାର କରନ୍ତି, କିନ୍ତୁ ଚାଇନା କୌଣସି ଦେଶର ଆପ୍ ବ୍ୟବହାର କରେ ନାହିଁ, କାରଣ ସେ ଚାହୁଁନି ଯେ ତାଙ୍କ ଦେଶର ଡାଟା ବାହାରକୁ ଯାଉ। ତେଣୁ ସେ ନିଜ ଦେଶରେ ତିଆରି ହୋଇଥିବା ଆପ୍ ଗୁଡ଼ିକୁ ହିଁ ବ୍ୟବହାର କରିଥାଏ। ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ବ୍ୟବହାର କରନ୍ତି ନାହିଁ। ତା ବଦଳରେ ସେମାନେ ନିଜ ଦେଶରେ ତିଆରି ଆପ୍ ଗୁଡ଼ିକୁ ବ୍ୟବହାର କରିଥାନ୍ତି। କିନ୍ତୁ ଆମେ ଟିକଟକ୍ ଅଧିକ ମାତ୍ରାରେ ବ୍ୟବହାର କରୁଛୁ। ଟିକଟକ୍ ଆମର ପୁରା ଡାଟା କଲେକ୍ଟ କରିଥାଏ, ଯେପରିକି ଆମର ପର୍ସନାଲ ଫଟୋ, ଭିଡ଼ିଓ, ଡାଟା ସଂଗ୍ରହ କରି ରଖିଥାଏ। ଆବଶ୍ୟକ ହେଲେ ଆମର ଡାଟାକୁ ଚାଇନା ସରକାର ବ୍ୟବହାର କରିପାରେ। ତେଣୁ ଏ ବିରୁଦ୍ଧରେ ଭାରତର ଲୋକେ ଆଜି ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯାହା ଟିକଟକ୍କୁ ଅତି ଶୀଘ୍ର ବ୍ୟାନ୍ କରିବାରେ ସଫଳ ହେବ। ଟିକଟକ୍ର ରେଟିଂ 4.5ରୁ ଆଜି, ଅର୍ଥାତ୍ 20 May 2020, 1.3କୁ ଖସିଗଲା। ବହୁତ ଲୋକେ ଗୋଟିଏ ଷ୍ଟାର ହୋଇଛନ୍ତି। ଆଉ କେତେ ଲୋକ କହୁଛନ୍ତି, ଯଦି ଜିରୋ ଷ୍ଟାର ଅପସନ୍ ଥାନ୍ତା, ତାହା ବି ଦେଇଥାନ୍ତୁ। ମିଲିୟନ୍ସ ଲୋକେ ନେଗେଟିଭ କମେଣ୍ଟସ୍ ଦେଇଛନ୍ତି। ବଡ଼ ବଡ଼ ୟୁଟ୍ୟୁବର ବି, ଯେମିତିକି ଟେକ୍ନିକାଲ ଗୁରୁଜୀ, ସେ ମଧ୍ୟ ଟିକଟକ୍ ଆପ୍ ଡିଲିଟ୍ କରିଦେଇଛନ୍ତି। ଯଦି ଟ୍ୱିଟରରେ ଦେଖିବା, ଅଧିକ ଟ୍ରେଣ୍ଡିଂରେ ଚାଲିଛି #TikTokBanInIndia। ବହୁତ ଲୋକ ଟିକଟକ୍ ବ୍ୟାନ୍ କରିବାକୁ ରିପୋର୍ଟ କରିଛନ୍ତି। ଆଉ ଆଜିର ରେଟିଂ ଦେଖିଲେ ଟିକଟକ୍ ବ୍ୟାନ୍ ହେବା ସୁନିଶ୍ଚିତ। ଆପଣ ସମସ୍ତଙ୍କୁ ଅନୁରୋଧ, ଆମେ ବି ଆମ ଭାରତକୁ ସପୋର୍ଟ କରିବା। ଆମେ ବି ମୋବାଇଲରୁ ଟିକଟକ୍ ଆପ୍କୁ ଡିଲିଟ୍ କରିବା, କାରଣ ଚାଇନାକୁ ବିଶ୍ୱାସ କରିବା ଠିକ୍ ନୁହେଁ। ଆମର ସମସ୍ତ ଡାଟା ସଂଗ୍ରହ କରୁଛି। ଆପଣମାନେ ବି ଟ୍ୱିଟରରେ #TikTokBanInIndia post କରନ୍ତୁ। ଆମ ଦେଶକୁ ଆମେ ବଞ୍ଚେଇବା। ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ଆଇକନ୍କୁ ବି ଟ୍ୟାପ୍ କରନ୍ତୁ। ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।